ଚମ୍ପୁଆ କାଶିଆପାଳରେ ବିଜେଡିର ସମ୍ବର୍ଦ୍ଧନ ସଭା ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ବ୍ଲକ ବିଜେଡି ସଭାପତି ଚୂଡାମଣି ମହାନ୍ତଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଶାଳ ସଭାରେ କୁଆପଟୁଆକୁ ସମ୍ବର୍ଦ୍ଧନା ଦିଆଯିବାର ସହ ଆଗାମୀ ଦିନରେ କୁଶଙ୍କ ନେତୃତ୍ୱରେ ଦଳ ଚମ୍ପୁଆରେ ନିର୍ବାଚନ ଲଢ଼ିବାକୁ ସଂକଳ୍ପ ନେଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 10,000 ଉର୍ଦ୍ଧ୍ୱ କର୍ମୀ ଅଂଶଗ୍ରହଣ କରିଥିଲେ। ନିର୍ବାଚନୀ ପରିବେକ୍ଷକ ସମ୍ବିତ ପ୍ରଧାନ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଋଷିକେଶ ନାୟକ, ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ ସମ୍ପାଦକ ଆଶିଷ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ କୁଶଙ୍କ ନେତୃତ୍ୱରେ ବିଜେଡି ଚମ୍ପୁଆର ନିର୍ବାଚନ ଲଢ଼ିବାକୁ ସଂକଳ୍ପ ନେବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଛେଣ୍ଡିପଦା ବ୍ଲକ ଜରପଡ଼ା ହାଇସ୍କୁଲ ପଡ଼ିଆଠାରେ ବ୍ଲକରୁ 3823 ଜଣ ନିର୍ମାଣ ଶ୍ରମିକମାନଙ୍କୁ ସରକାରଙ୍କ ପକ୍ଷରୁ ସାଇକେଲ ବଣ୍ଟନ କରାଯାଇଛି। ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କୁ ସାଇକେଲ ମଧ୍ୟ ବଣ୍ଟନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଛେଣ୍ଡିପଦା ବ୍ଲକର 3823 ଜଣ ହିତାଧିକାରୀଙ୍କୁ ଆଜି ସାଇକେଲ ବଣ୍ଟନ କରାଯାଇଛି। ଆପଣ କେତେ ଖୁସି ଅଛନ୍ତି, କେତେ ମୁଁ ନିଶ୍ଚିନ୍ତ ଭାବରେ କହିବି। ମୋର ନିର୍ବାଚନ ମଣ୍ଡଳୀର ଛେଣ୍ଡିପଦା ବ୍ଲକର ଯେତେ ମା ମାଉସୀ ଠାରୁ ଆରମ୍ଭ କରି ଯୁବକ ଗୁରୁଜନ ବୃନ୍ଦ ପ୍ରାୟ ସମସ୍ତ ନିର୍ମାଣ ଶ୍ରମିକ କର୍ମଚାରୀ 72% ଏଥିରେ 30-40% ଲୋକ ଏହି ନିର୍ମାଣ ଶ୍ରମିକର ଆଜି ପାଉଛନ୍ତି, ବେନିଫିଟ୍ ପାଉଛନ୍ତି। ତେଣୁକରି ମୁଁ ତ ଖୁସି ଅଛି, ସମସ୍ତ ନିର୍ମାଣ ଶ୍ରମିକ ମଧ୍ୟ ଏଥିରେ ସମସ୍ତେ ବହୁତ ଖୁସି ଅଛନ୍ତି। ଶ୍ରମିକ ବୋର୍ଡ ତରଫରୁ ଗୋଟେ ମେଗା ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଏଥିରେ ଆପଣଙ୍କର 3823 ଜଣଙ୍କୁ ସାଇକେଲ ପ୍ରଦାନ କରାଯିବ। ତା ସହିତ ନିର୍ମାଣ ଶ୍ରମିକ ଯେଉଁମାନେ କାର୍ଡ ପଞ୍ଜୀକୃତ କରିନାହାନ୍ତି ସେମାନେ ବି କାର୍ଡ ଆଜି ବଣ୍ଟନ କରାଯାଉଛି। ଆମ ସରକାର ତ ଯେମିତି ଆମର ପଦକ୍ଷେପ ନେଉଛନ୍ତି ଭଲ ଲାଗୁଛି। ସେ ଆମେ ବି ଚାଷୀ ମୂଲିଆ ଲୋକ, ଶ୍ରମିକ ଶ୍ରେଣୀର ଲୋକ, ଏମିତି ଚାଷବାସ କରୁ, ଏ କାମକୁ ଲେବର କାମ ବି କରି ଭଲ ଆମ ସରକାର ଭଲ ଆମକୁ ପଦକ୍ଷେପ। ବାରଙ୍ଗ ଷ୍ଟେସନ ପାଖରୁ 6,00,000 ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଅଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଅବକାରୀ କମିଶନର ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବାରଙ୍ଗ ଅଞ୍ଚଳରେ ପ୍ୟାଚୁରିଂ କରୁଥିବା ସମୟରେ ବାରଙ୍ଗ ରେଳ ଷ୍ଟେସନ ଆଗରୁ ରମେଶ ଚନ୍ଦ୍ର ବେହେରାଙ୍କଠାରୁ 55 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 6,00,000 ଟଙ୍କା ହେବ। ଏହି ଚଢ଼ାଉରେ ଇନ୍ସପେକ୍ଟର ବୈଜୟନ୍ତୀ ପଣ୍ଡା, ଜଗଦୀଶ ଚନ୍ଦ୍ର ସାମଲ, ଗାଲୁରାମ ସୋରେନ ସାମିଲ ଥିଲେ। କଟକ ସହର ନିମପୁର ଖେଳ ପଡ଼ିଆଠାରେ 7ମ ଫେଡେରେସନ କପ୍ ନେଟ୍ବଲ୍ କ୍ରିକେଟ୍ ପ୍ରତିଯୋଗିତା ମହାସମାରୋହରେ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଭାତ କୁମାର ନନ୍ଦ ଯୋଗ ଦେଇଥିଲେ। ଏହାସହ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ ମଧ୍ୟ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସଂଘ ସମ୍ପାଦକ ବ୍ରଜକିଶୋର ଦାସ, ମୋବାଇଲ ସମ୍ପାଦକ ସନ୍ତୋଷ ମିଶ୍ର, ସଂଗଠନ କର୍ମକର୍ତ୍ତା ବିଶ୍ୱରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ଆମ ଟିମ୍ ଆସି ବର୍ଣ୍ଣାଟି ପହଞ୍ଚିଛି ଏବଂ ଆମେ ଆଜି ସକାଳେ ଆନ୍ଧ୍ରପ୍ରଦେଶ ବିରୁଦ୍ଧରେ ଜିତିଛୁ। ଆନ୍ଧ୍ରପ୍ରଦେଶ ଟିମ୍ 104 ରନ୍ ସ୍କୋର କରିଥିଲା ଆଉ ଆମର କ୍ୟାପ୍ଟେନ୍ଙ୍କର ଖୁବ୍ ସୁନ୍ଦର ବ୍ୟାଟିଂ, କ୍ୟାପ୍ଟେନ୍ ଫାଷ୍ଟ ମାତ୍ର ସୁନ୍ଦର ବ୍ୟାଟିଂ ଯୋଗୁଁ ଆମେ ଆଜି ଜିତିଲୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଏଇ ନେଟବଲ୍ କ୍ରିକେଟ୍ ଫେଡେରେସନ୍ ଅଫ୍ ଇଣ୍ଡିଆର 4ଟି ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିସାରିଲୁଣି। ଜଳେଶ୍ୱର ଥାନା ଶିରିଡ଼ି ସାଇବାବା ମନ୍ଦିର ଛକ ନିକଟରେ ଏକ ଅଘଟଣ ଘଟିଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଏକ ଟ୍ରାକ୍ଟର ଜଳେଶ୍ୱର ପଟୁ ଲକ୍ଷ୍ମୀନାଥକୁ ନିଜ ଘର ପାଇଁ ଇଟା ଆଣିବାକୁ ଯାଉଥିଲେ। ଏହି ସମୟରେ ସାଇବାବାଙ୍କ ମନ୍ଦିର ନିକଟରେ ଥିବା ବୁଲାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାଖରେ ଥିବା ନୟନ ଯୋଡ଼ିକୁ ଓଲଟି ଯାଇଥିଲା। ଚାଳକ ସମେତ ଅନ୍ୟ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରଲିରେ ଥିବା 3 ଜଣ ନାବାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ମୃତକମାନେ ହେଲେ ଚିତ୍ତରଞ୍ଜନ ପ୍ରଧାନ, ସୁଶୀଲ କୁମାର ସେନା। ତେବେ ଖବର ପାଇ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ି ସହିତ ମୃତକଙ୍କ ଦେହକୁ ଜବତ କରିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଷ୍ଟେସନରେ ଆଦିବାସୀ ହୋ ସମାଜ ତରଫରୁ ଏହି ରେଳରୋକ କରାଯାଇଛି। ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବା ନେଇ ସରକାରୀ ଉଦାସୀନତାର ପ୍ରତିବାଦରେ ହୋ ସମାଜ ଏହି ସର୍ବଭାରତୀୟ ରେଳରୋକ ଡାକରା ଦେଇଛନ୍ତି। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ହୋ ଭାଷାକୁ ସାମ୍ବିଧାନ 8ମ ଅନୁସୂଚିତରେ ସାମିଲ କରିବା, ଏହା ସହ ଓଡ଼ିଶାରେ ସମସ୍ତ ହୋ ଭାଷା ବହୁ ପ୍ରାଥମିକ ବିଦ୍ୟାଳୟରେ ଏହି ଭାଷାକୁ
ଶିକ୍ଷକଙ୍କ ନିଯୁକ୍ତି, ଅଙ୍ଗନବାଡ଼ି ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏହି ଭାଷାରେ ପାଠ୍ୟକ୍ରମ ପ୍ରଚଳନ କରିବା, ଏହା ସହିତ ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟ ଭାଷା ରୂପେ ଘୋଷଣା କରିବା। ଆଜି ଭାରତବର୍ଷରେ ଯେଉଁ ଯେଉଁ ଜାଗା ଗୁଡ଼ାକରେ ହୋ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁ ଜିଲ୍ଲା ଗୁଡ଼ାକରେ, ସେ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାରେ ସବୁ ରେଳର ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ ଆମେ ଏଇ ବାଦାମପାହାଡ଼ରେ ଆଦିବାସୀ ହୋ ସମାଜ ମହା ତରଫରୁ ଆମେ ରେଳ ରୋକ କରିଛୁ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କନ୍ଧକରିଠାରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ବୃଦ୍ଧ ଜଣଙ୍କ ଗୋପପୁରରୁ ଔଷଧ ନେଇ ନିଜ ଗ୍ରାମକୁ ଫେରୁଥିବା ବେଳେ ଆରପଟୁ ଆସୁଥିବା ଏକ ମୋଟର ସାଇକେଲରେ ବୃଦ୍ଧ ଜଣଙ୍କୁ ଧକ୍କା ଦେଇଥିଲା। ଖବର ପାଇ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧକୁ ଚିକିତ୍ସା ପାଇଁ ନର୍ସିଂପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୋଟର ସାଇକେଲ ଚାଳନାକୁ ଅଟକ ରଖି ପଚରାଉଚରା କରିଛି। ମୃତ ବୃଦ୍ଧଙ୍କ ଘର କାନପୁର ଥାନା ଅନ୍ତର୍ଗତ ରଙ୍ଗଡାବ ଗ୍ରାମର ବୋଲି ଜଣାପଡ଼ିଛି।